ସେଦିନର କଥା ଆଜି ବି ମୋ ନିଦ ହଜେଇ ଦଉଛି। ହଁ ରବି କହ। ତୁ ସତ କହୁଛୁ? ସତରେ? ଥ୍ୟାଙ୍କ ୟୁ ସାଙ୍ଗ, ଥ୍ୟାଙ୍କ ୟୁ। ବଢିଆ ଖବରଟି ଶୁଣିଛୁ ଆଜି। ଗଭର୍ଣ୍ଣମେଣ୍ଟ ଚାକିରିର ଖୁସିରେ ସେଦିନ ଚାଲିଗଲି ମୁଁ ମନ୍ଦିରକୁ ଠାକୁରଙ୍କୁ ଖୁସି ଖବର ଦେବା ପାଇଁ। ମୁଁ ସେଦିନ ଏତେ ଖୁସି ଥିଲି ଯେ ମୋ ପାଦ ଭୂଇଁରେ ଲାଗୁନଥାଏ। ହେଲେ ସମୟ ବି କିଛି ଅଲଗା ବିଚାର କରିଥିଲା। ସେଦିନ ମନ୍ଦିର ଯିବା ବାଟରେ ହଠାତ୍ ଜଣେ ଭାଇଙ୍କ ଉପରେ ମୋ ନଜର ପଡ଼ିଲା। ସେ ବହୁତ ଚିନ୍ତିତ ଜଣାପଡ଼ୁଥିଲେ। ସେ କିଛି ଗୋଟେ ସାହାଯ୍ୟ ମାଗୁଥିଲେ, ହେଲେ କିଏ ମଧ୍ୟ ଗାଡ଼ି ଅଟକାଉନଥିଲେ। ମୁଁ ତାଙ୍କୁ ସାହାଯ୍ୟ କରିବାଟା ଉଚିତ ମନେ କଲି ଆଉ ମୋ ଗାଡ଼ି ନେଇ ତାଙ୍କ ସାମ୍ନାରେ ଲଗାଇଲି। ସେଇଠୁ ସେ ମୋତେ କହିଲେ, ଭାଇ ମୋତେ ଟିକେ ଲିଫ୍ଟ ଦେବ, ଅର୍ଜେଣ୍ଟଲି ଘରକୁ ଯିବାର ଅଛି। ମୋ ମାଆର ଦେହ ବହୁତ ସିରିୟସ୍। ତାଙ୍କ ମୁହଁରୁ ଏଇ କଥା ଶୁଣୁ ଶୁଣୁ ହିଁ ମୁଁ ସାଙ୍ଗେ ସାଙ୍ଗେ ତାଙ୍କୁ ମୋ ବାଇକ୍ରେ ବସେଇ ନେଇ ଚାଲିଲି। ଏମିତି କିଛି ଦୂର ଯିବା ସମୟରେ ତାଙ୍କ ବିଷୟରେ କିଛି ଜାଣିବାକୁ ଇଚ୍ଛା ହେଲା। ଆମେ କଥା ହେଇ ଯାଉଥିବା ସମୟରେ ହଠାତ୍ ନା ତାଙ୍କ ଦେହର ସବୁ ମାଂସ ଗୁଡ଼ା ରାସ୍ତା ସାରା ରକ୍ତ ଜୁଡ଼ୁବୁଡ଼ୁ ହେଇ ପଡ଼ିଥାଏ। ମୋତେ କିଛି ବୁଦ୍ଧି ବାଟ ଦିଶୁନଥିଲା। ମୁଁ ସେଇଠି ବେହୋସ ହେଇ ପଡ଼ିଲି। ସମସ୍ତ ସାକ୍ଷୀ ଓ ପ୍ରମାଣକୁ ଭିତ୍ତି କରି କୋର୍ଟ ଏହି ସିଦ୍ଧାନ୍ତରେ ଉପନୀତ ହେଲା କି ଟ୍ରକ୍ ଡ୍ରାଇଭର ଅତ୍ୟଧିକ ମଦ୍ୟପାନ କରି ଟ୍ରକ୍ ଚଳାଉଥିବା ହେତୁ ନିଜର ଭାରସାମ୍ୟ ହରାଇ ଏହି ଦୁର୍ଘଟଣାଟି ଘଟାଇଛନ୍ତି। ଏଣୁ ସେକ୍ସନ 304A IPC ଧାରା ଅନୁସାରେ ମାନ୍ୟବର କୋର୍ଟ ଉକ୍ତ ଟ୍ରକ୍ ଡ୍ରାଇଭରଙ୍କ ଲାଇସେନ୍ସକୁ 5 ବର୍ଷ ରଦ୍ଦ କରି ତାଙ୍କୁ 2 ବର୍ଷର କାରାଦଣ୍ଡରେ ଦଣ୍ଡିତ କରାଇଲେ ଏବଂ ଅଜୟ ଶତପଥୀଙ୍କୁ ନିର୍ଦ୍ଦୋଷ ଘୋଷଣା କରି ଏହି କେସ୍କୁ ଏଇଠି ଡିସମିସ୍ କରାଇଲେ। ସେଦିନ ଯଦି ମୁଁ ଡେଇଁ ନଥାନ୍ତି ତେବେ ତାଙ୍କ ଜାଗାରେ ମୁଁ ଥାନ୍ତି ଆଉ ସେ ତାଙ୍କ ମାଆଙ୍କୁ ଡାକ୍ତରଖାନା ନେଇ ଦେଖେଇ ପାରିଥାନ୍ତେ। ମୋର ଗୋଟିଏ ଭୁଲ ପାଇଁ ଆଜି ଜଣକ ଜୀବନ ଚାଲିଗଲା। ଏଇ କଥା ଭାବିଲା ବେଳକୁ ନା ମୋତେ ନିଦ ହେଉଛି ନା ମୁଁ ଶାନ୍ତିରେ ରହିପାରୁଛି। ଭଗବାନ, ଏବେ ଆପଣ ହିଁ ବିଚାର କରିବେ। ସେ ମଦ ପିଇ ଟ୍ରକ୍ ଚଳାଉଥିବା ଗାଡ଼ିବାଲାର ଦୋଷ ନା ମୁଁ ସ୍ୱାର୍ଥପର ହେଇ ପ୍ରଥମେ ନିଜକୁ ବଞ୍ଚାଇବା ପାଇଁ ବାଇକ୍ରୁ ଡେଇଁ ପଡ଼ିବାଟା ପାପ। ହେ ଭଗବାନ, ଏବେ ଆପଣ ହିଁ ବିଚାର କରିବେ।